ଆନ୍ଧ୍ରପ୍ରଦେଶ ଗଠନ ହେବାର ବହୁ ପୂର୍ବରୁ ଅର୍ଥାତ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଗଠନ ହୋଇଥିଲା। ତା ପୂର୍ବରୁ କୋରାପୁଟ ଜିଲ୍ଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ବ୍ରିଟିଶ ଶାସନ ସମୟରେ ରହିଥିଲା। ଆଉ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଓଡ଼ିଶାର ସ୍ୱତନ୍ତ୍ର ମାନଚିତ୍ର ବି ରହିଛି। ହେଲେ ରାଜ୍ୟ ସେନା ଅଲଗା ହେଲା, କିନ୍ତୁ ଦୀର୍ଘ ବର୍ଷ ହେବ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟର ସମ୍ବାଇର ସୁନାବେଡ଼ାଠାରେ ଉଭୟ ସରକାରଙ୍କ ତରଫରୁ କୌଣସି ସୀମାଫଳକ ରହିଲା ନାହିଁ। ଆଉ ଯାହାର ଫାଇଦା ନାହିଁ, ଏବେ ଓଡ଼ିଶା ସୀମାର 500 ମିଟର ଭିତରକୁ ପଶିଆସି ଆତଙ୍କରାଜ ଚଳାଇଛି ଆନ୍ଧ୍ର। ବ୍ରିଟିଶ ଅମଳର ମାଡ୍ରାସ ପ୍ରେସିଡେନ୍ସିର ମାନଚିତ୍ର ଓ ସୀମାରେ ଥିବା ଏକ ପଥର ହୋଲ୍ ଆଧାରରେ ଓଡ଼ିଶା ସୀମାକୁ ନିଜ ଦଖଲକୁ ନେବାକୁ ଚାହୁଁଛି ଆନ୍ଧ୍ର। ଏପରିକି ସୀମାନ୍ତ ଅଞ୍ଚଳର ଓଡ଼ିଶା ପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ପିଚୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ଆନ୍ଧ୍ର ସୀମାରେ କଚ୍ଚା ରାସ୍ତା ରହିଛି। ହେଲେ ଏବେ ଏହି ପିଚୁ ରାସ୍ତାର 500 ମିଟରକୁ ପଶିଆସି ଏହାକୁ ବି ଆନ୍ଧ୍ରର ବୋଲି ଦାବି କରୁଛନ୍ତି ସେଠାକାର ଲୋକ। ତେବେ ରାସ୍ତା ସହ ସୀମାରେ ଥିବା ଜଙ୍ଗଲ ଜମି ଉପରେ ହିଁ ଆନ୍ଧ୍ରର ନଜର। ରାସ୍ତା ହାତେଇ ପାରିଲେ ସେଠାରେ ଥିବା ଜଙ୍ଗଲ ଜମି ସେମାନଙ୍କ ନାଁରେ ପଟା ହୋଇଯିବ ବୋଲି ଆନ୍ଧ୍ର ଲୋକଙ୍କ ଏହା ଏକ ଚାଲ। ମୋର ନାଁ ପ୍ରଶାନ୍ତ ରାଓ। ପ୍ରଶାନ୍ତ ରାଓ ଏ ଗାଁରେ ଆମର ବୟସ ଏବେ ହେଉଛି ଆଜ୍ଞା 63 ବର୍ଷ ଚାଲୁଛି। ହଁ, ଏଠି ଆମକୁ ଜନ୍ମ ହେବା ନ ପୂର୍ବରୁ ବି ଏଇଟା ବର୍ଡ଼ର ଏଠି ସମ୍ବାଇ ବୋଲିକରି ମୁଟା ଅଛି, କଳାପୁଟ ବୋଲିକରି ମୁଟା ଅଛି, କଳାପୁଟ ବୋଲିକରି ମୁଟା ଥିବା ସମୟରେ ମଧ୍ୟ ଏଇଟା ବର୍ଡ଼ର ଏକା ଏଠିରୁ ବର୍ଡ଼ର ହେଇଛି ଯେ ହଁ ତାଙ୍କେ ବି ଜଣା, ଏଠି ଏ ଲୋକ ବି ଜଣା, ଆମର ଲୋକମାନଙ୍କୁ ଜଣା। ଆଉ ମେଡ୍ରାସ ଷ୍ଟେଟ୍ ଥିଲା ଆଜ୍ଞା, ବ୍ରିଟିଶ ସରକାର ଚଲାଇବା ବେଳେ ସ୍ୱାଧୀନ ନ ଆସିବା ପୂର୍ବରୁ ସେଟା ଆଗେ ଆଜ୍ଞା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହୋଇଥିଲା ବୋଲେ ଥିଲା ଆଜ୍ଞା, ଏଠି ଦିମା ଥିଲା ଏ ବୋର୍ଡ଼ ପତରେ ଏଇଟା ରୋଡ଼ କାଢ଼ବା ବେଳେ କାଢ଼ିଛନ୍ତି। ହଁ, ଆଉ ସେପଟେ ଓଡ଼ିଶା ସୀମାରେ ରହୁଥିବା ଓଡ଼ିଆ ଲୋକ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ବହୁ ବର୍ଷ ହେବ ସୀମାର ନିର୍ଦ୍ଦିଷ୍ଟ ଏକ ସ୍ଥାନକୁ ଉଭୟ ରାଜ୍ୟର ସୀମା ଭାବେ ସୀମାନ୍ତ ଗାଁର ଲୋକମାନେ ମାନି ଆସୁଥିବା ବେଳେ ଏବେ କାହିଁକି ଆନ୍ଧ୍ରର ଲୋକମାନେ ଓଡ଼ିଶା ସୀମାର 500 ମିଟର ଭିତରକୁ ପଶି ଆସିଛି ବୋଲି ପ୍ରଶ୍ନ କରିଛନ୍ତି ସୀମାନ୍ତରେ ରହୁଥିବା ଓଡ଼ିଆ ଲୋକ। ବ୍ରିଟିଶ ଅମଳର ମାଡ୍ରାସ ପ୍ରେସିଡେନ୍ସି ମାନଚିତ୍ର ଓ ପଥରର ହୋଲ୍ ଆଧାରରେ ସୀମା ନିର୍ଦ୍ଧାରଣ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଉଭୟ ରାଜ୍ୟର ସୀମାରେ ଜଙ୍ଗଲ ଜମି ରହିଛି, ତେବେ ସେଠାକାର ଲୋକଙ୍କୁ ଆମ ପ୍ରଶାସନ ଓ ସରକାର ଜଙ୍ଗଲ ପଟ୍ଟା ପୂର୍ବରୁ ଦେଇଥିଲେ ଏହି ସମସ୍ୟା ଦେଖାଦେଇନଥାନ୍ତା ବୋଲି ସେ କହିଛନ୍ତି। ଆଉ ଏବେ ଏହି ଜମି ହାତେଇ ପାରିଲେ ଆନ୍ଧ୍ର ସରକାରଙ୍କ ଠାରୁ ଏହି ଜଙ୍ଗଲ ପଟ୍ଟା ହାତେଇବା ଆଶାରେ ରହିଛନ୍ତି ସୀମାନ୍ତ ଆନ୍ଧ୍ରର ଲୋକ। ସମ୍ବାଇର ସୁନାବେଡ଼ାରେ ଆନ୍ଧ୍ର ଲୋକମାନେ ଯାହା ଦେଖାଉଛନ୍ତି ସେମାନେ ଗୋଟେ ଯେଉଁ ମାଡ୍ରାସ ପ୍ରେସିଡେନ୍ସିର ଗୋଟେ ମ୍ୟାପ୍ ଗୋଟେ ଦେଖାଉଛନ୍ତି, ତା ସହିତ ଗୋଟେ ପଥର ହୋଲ୍ ଦେଖାଉଛନ୍ତି। ଆଜିର ଡେଟ୍ରେ ସେଟା ତାର ପ୍ରାସଙ୍ଗିକତା କେତେ ଅଛି, ତା ଅନୁସାରେ ସୀମା ନିର୍ଦ୍ଧାରଣ ହୋଇପାରିବ କି? ଦେଖନ୍ତୁ, ସେ ଯେଉଁ ମୁଁ ଦେଖିଲି ଯେଉଁ ସେ ନକ୍ସା ସେମାନେ ଦେଖୁଛନ୍ତି, ଗୋଟେ ଫରେଷ୍ଟ ମ୍ୟାପ୍, ସେଇଟା କାଡ଼ାଷ୍ଟ୍ରାଲ ମ୍ୟାପ୍ ନୁହେଁ, ତେଣୁ ତା'ର କୌଣସି ଗ୍ରହଣଯୋଗ୍ୟତା ନାହିଁ ଆମ ପାଇଁ। ଦୂରେ ହେଲା ସେ ଯେଉଁ ପଥରରେ ଗୋଟେ ହୋଲ୍ଟା ଦେଖୁଛନ୍ତି ସେଇଟା ନୁହେଁ, ପ୍ରକୃତରେ ଯଦି ଗିଲ୍ବି ସମର ହୋଇଥାନ୍ତା ତାହେଲେ ଏମିତି ଗୋଟେ ପଟେ ମାଡ୍ରାସ ଗୋଟେ ପଟେ ଓଡ଼ିଶା ଏମିତି ହୋଇଥାନ୍ତା, କାରଣ ଏଗୁଡ଼ାକ ସବୁ ସେ ଆନ୍ଧ୍ର ସରକାର ତାଙ୍କର କ୍ରିଏଟ୍ କରୁଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଛି ବୋଲି ଆମ ଓଡ଼ିଶା ଏରିଆ ଭିତରେ, ତେଣୁ ସେମାନେ ଏଗୁଡ଼ାକ ସବୁ କ୍ରିଏଟ୍ କରୁଛନ୍ତି। ସେମାନେ ତାଙ୍କ ଲୋକପାଖକୁ ଧରି ତାଙ୍କର ନେତା ମନ୍ତ୍ରୀ ଅଫିସର ସମସ୍ତେ ଏକଜୁଟ ହୋଇଗଲେ, ପବ୍ଲିକକୁ ସପୋର୍ଟ କଲେ, ସେମାନେ ଗୋଟେ ଗଣ ଆନ୍ଦୋଳନର ଆକୁ ଗୋଟେ ରୂପ ଦେଲେଣି। ବର୍ତ୍ତମାନ ଆମର ସୀମା ବିବାଦକୁ ନେଇ ଉଭୟ ପଟରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ଘଟଣାର ସମ୍ବେଦନଶୀଳତାକୁ ଦେଖି ଉଭୟ ରାଜ୍ୟ ସରକାର ଏହି ଘଟଣାର କିପରି ଭାବେ ସ୍ଥାୟୀ ଓ ଶାନ୍ତିପୂର୍ଣ୍ଣ ସମାଧାନ ବାହାରିପାରିବ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ୱେବ୍24।